नुआ रूप नेब बिजेडी चली पुनर्विन्यास प्रस्तुति संगठन को अधिक सक्रिय करने को बिजेडी कमर कसा नेताए कहिले खूब शीघ्र गढ़ाजीव नुआ कमिटी 2024 निर्वाचन फलाफल पर बदलुची बिजेडी संगठन रूपरेख सशक्त विरोधी दल भाव में बिजेडी आगू बढ़ाक आरंभ कर सजबाज बिजेडी सुप्रिमो दलीय नेतांक सहित विचार विमर्श करी संगठनर पुनर्विन्यास करुछंती। प्रथमे संतृप्त मिश्रंकु नवीन राजनैतिक सचिव करिबा सहित नुआ मीडिया टीम गठन करा जायछि। परे परे दलर छामुआ संगठनकु नुआ रूप देबाकु नवीन विचार विमर्श करुथुबा वरिष्ठ बिजेडी नेता देवी प्रसाद मिश्र कहिछंती। बिजेडी संगठन सबुबेले चलचंचल थिला एवं एबे भी रहिछि बोली से कहिछंती। बिजेडी सबुबेले लोकंक सहित रही काम करुछि एवं आगकु करिवो बोली दल कहिछि। ହେଇଛି ତାଙ୍କର ମିଡ଼ିଆର କର୍ମକର୍ତ୍ତା ଅନ୍ୟ ସବୁ କରିଛନ୍ତି, ତେଣୁ ଏଇଟା କରିବେ, ଏଇଟା ତ ଡିସବ୍ୟାଣ୍ଡ କରିଛନ୍ତି। ଯେଉଁ ପାର୍ଟିର କମିଟି ଯେଉଁଟା ରାଜ୍ୟସ୍ତରୀୟ କମିଟି ଥିଲା ତାକୁ ସବୁ ତାକୁ ନୂଆ କେଉଁ ରୂପରେଖରେ କ'ଣ କରିବେ ସେ ନିଶ୍ଚୟ ବିଚାର ବିମର୍ଶ କରୁଥିବେ କରିବେ। କେଉଁ ରୂପରେଖରେ ସଭାପତି ଅନୁମୋଦନ କରି କରିବେ ଯେ ସେଇଟା ଅନୁମୋଦିତ ଆପଣଙ୍କର ହେଇକରି ଯେତେବେଳେ ପ୍ରକାଶିତ ହେବ ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ହେବ ସେତେବେଳେ ଆପଣମାନେ ଜାଣିଯିବେ ଯେ ଦଳ ଆମର କମ୍ପ୍ଲେସେନ୍ସି ହୋଇଛି। ଆମମାନେ ବି ଦେଖିଛୁ ଆମ କ୍ଷେତ୍ରରେ ହୋଇଛି। ବିଜୁ ଜନତା ଦଳ ସଭାପତି ନବୀନ ବାବୁଙ୍କ ନେତୃତ୍ୱରେ ପୁଣି ଥରେ କେବେ ନିର୍ବାଚନ ପାଇଁ ନୁହେଁ, ଲୋକମାନଙ୍କର ନିକଟତର ହେବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ତା'ର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ରୋଡ଼ମ୍ୟାପ୍ ପ୍ରସ୍ତୁତ କରେ। 2024 ପରେ ମଧ୍ୟ ବିଜୁ ଜନତା ଦଳର ସଭାପତି ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଷ୍ପତ୍ତି ନେଇଛନ୍ତି, ଷ୍ଟେଟ୍ କମିଟିକୁ ଡିସଲ୍ଭ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ତାଙ୍କର ନିର୍ଦ୍ଦେଶରେ, ତାଙ୍କ ନିଷ୍ପତ୍ତି ଅନୁସାରେ ପୁଣି ଥରେ ଷ୍ଟେଟ୍ କମିଟି ନିଯୁକ୍ତି ହେବା ସହିତ ବିକାଶମୂଳକ କାର୍ଯ୍ୟକ୍ରମ ନବୀନ ବାବୁ ଗ୍ରହଣ କରିଛନ୍ତି, ତାକୁ ଛାତ୍ର ସମାଜ ପାଖରେ ପହଞ୍ଚେଇକି ପୁଣି ଥରେ ଅଣ୍ଟା ସଳଖି ଆମେ ଓଡ଼ିଶାବାସୀଙ୍କ ସ୍ୱର ହୋଇକି, ଶାଣିତ ସ୍ୱର ହୋଇକି ସ୍ୱର ଉତ୍ତୋଳନ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛୁ। କ୍ଷେତ୍ରୀୟ ସ୍ତରରେ ବିଜେଡି ନିର୍ବାଚନ ସମୀକ୍ଷା ଜାରି ରଖିଛି। କେଉଁଠି ସଂଗଠନ ଦୁର୍ବଳ ରହିଛି ତା'ର ମଧ୍ୟ ଗ୍ରାଉଣ୍ଡରୁ ରିପୋର୍ଟ ପ୍ରସ୍ତୁତ କରିଛି ଦଳ। ଆଗକୁ ସୁପ୍ରିମୋ ସଂଗଠନ ବାବଦରେ ବିଚାର ବିମର୍ଶ କରି ସାଂଗଠନିକ ସ୍ତରରେ ପରିବର୍ତ୍ତନ କରିବେ ବୋଲି ବିଜେଡି ନେତା ସୁଧୀର ସାମଲ କହିଛନ୍ତି। ତେବେ ପରାଜୟ ପରେ ଯିଏ ଯାହା ବୟାନ ଦେଉଛନ୍ତି ତାହା ସେମାନଙ୍କର ବ୍ୟକ୍ତିଗତ ବୟାନ ବୋଲି ସେ କହିଛନ୍ତି। ସାଂଗଠନିକ ବାବଦରେ ବହୁତ ପକ୍ଷାନ ପକ୍ଷ ମାନ୍ୟବର ସଭାପତି ବିଜୁ ଜନତା ଦଳର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଲୋଚନା କରୁଛନ୍ତି। ଇକ୍ୱେସନ୍ କ'ଣ ହେଇଛି, ଆଲୋଚନା ପର୍ଯ୍ୟାଳୋଚନା ଯେଉଁ ଚାଲିଛି ଏବଂ ସାଂଗଠନିକ କିଭଳି ପରିବର୍ତ୍ତନ କଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗେ ଥିଲା, ଅଛି ଆଉ ରହିବ, ସେହି ବାବଦରେ ଆଲୋଚନା ଚାଲିଛି। 2024 ସାଧାରଣ ନିର୍ବାଚନରେ ବିଜେଡ଼ିର ଭୋଟ୍ ହାର 40% ଅଧିକ ରହିଛି। ଦଳର 51 ବିଧାୟକ ନିର୍ବାଚିତ ହୋଇ ବିଧାନସଭାକୁ ଆସିଛନ୍ତି। ଆଗକୁ ଦଳ ଲୋକଙ୍କର ସ୍ୱର ସାଜି ଓଡ଼ିଶାର ସ୍ୱାର୍ଥ ଦିଗରେ ଜାରି ରଖିଥିବା ଲଢ଼େଇକୁ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।